ଅଷ୍ଟ୍ରେଲିଆରୁ ତୁ ମୋ ଜୀବନରେ ନିଆଁ ଲଗେଇବା ପାଇଁ ଆସିଥିଲୁ ନାଇଁ, ମୋ ଆନି ଉପରେ ନଜର ପକେଇଥିଲା, ମୋ ଆନି ଉପରେ ଉଠା ଉଠା ଫଟୋ ଉଠା ପାଇବା ବିକି ବ୍ରୋ ଗୋବିନ୍ଦା ବ୍ରୋ ବ୍ରୋ ଏତେ ବଡ଼ ଜଙ୍ଗଲ ମାନେ ୱାଇଲ୍ଡ ଆନିମଲ୍ସ ନିହାତି ଥିବେ। ବିକିର ଛାଇ ପଡ଼ିଲି ଯାହାର ନାହିଁଟିଏ, ଆଜି କ'ଣ ସେ ତା ଯୋଜନାରେ ସଫଳ ହେବ। ବହୁ ଆମର ଏନ୍ଆର୍ଆଇ ଆଜି ରାତି 8:30 ରେ।